हेलो माय डियर स्टूडेंट्स एंड वेलकम टू माय यूट्यूब चैनल बीरेन सर ओडिया। पिलामाने जदि प्रथम थर पई चैनल टी व्यू करथा तबे निश्चिंत भाबे चैनल टी सब्सक्राइब करियो भूलिबानी। वीडियो टी भल लागिले वीडियो टी गोटे लाइक करिवो एवं वीडियो टी को शेयर करिवो एवं एही भली भाबे आउ अनेक वीडियो पाइबा पई हेले निश्चिंत भाबे कमेंट सेक्शन लिखि जणाइबे भूलिबानी। पिलामाने आजर एही वीडियो रे आमे आलोचना करिवा जवाहर नवोदय प्रवेश परीक्षार जो प्रीवियस ईयर क्वेश्चन आसतिला अर्थात 2020 मसिया क्वेश्चन र मानसिक दक्षता परीक्षण र 40 प्रश्न। आशा करे वीडियो टी तुम मानक निश्चिंत भाव में किसी उपकृत हे एवं भाव में आहरी अनेक नवोदय विद्यालय प्रवेश परीक्षा संबंधित वीडियो पाया हेले मो चैनल टी सब्सक्राइब करनी। पिलामाने तुम्हें जानिछो जे मानसिक दक्षता परीक्षण रे 10 भाग रही अर्थात मानसिक दक्षता परीक्षण रे मोट 10 प्रकार प्रश्न आसे भाग एक भाग दुई यही भाव में भाग 10 पर्यंत रही। प्रथम आम आलोचना करवा भाग एक। ओके सो लेट स्टार्ट। प्रथम भाग पाने कौन कह प्रश्न संख्या 1-4 पर्यंत प्रत्येक प्रश्न में 4 चित्र दि जाइए ए बी सी डी क्रम यही 4 चित्र मध्य 3 चित्र समान एवं गोटे सामान्य टिके अलग से अलग चित्रटी को आम बाहर करवा तेणु एक नंबर जदि देखा 4 चित्र को तेज 4 चित्र डी नंबर चित्रटी भिन्न अटे। ओके देख द्वितीय नंबर प्रश्न को आसवा द्वितीय नंबर प्रश्न जदि आम ध्यान दे देखा तेरे द्वितीय नंबर रे प्रथम चित्रटी अन्य 3 भिन्न अटे। तापर देखा जदि तृतीय नंबर प्रश्न सबुठ जदि देखा के आई टी ए 3 अक्षर व्यवहार होता बेले डी नंबर ऑप्शन ने यह व्यवहार होना तेणु डी नंबर ऑप्शन टी भिन्न अटे। तापर आसी आम 4 नंबर प्रश्न को जदि ध्यान देवा यही 3 जाक अर्थात ए सी एवं डी प्रत्येक गोटे गोटे समकोणी त्रिभुज होता बेले बी त्रिभुज टी भिन्न अटे। ओके ठीक अच्छी एबे आमे भाग एक कंप्लीट कले एबे पिला माने आमे भाग दुई देखिबा। भाग दुई रे तुम मानकर कौन कह जाए ना प्रश्न संख्या 5-8 पर्यंत प्रत्येक प्रश्नर बाम पार्श्वर एक चित्र ओ तार उत्तर प्रदान करी 4 चित्र डाहाण पटे दि जा प्रश्न रे दिया जाइथिबा चित्र सहित समान लागुथिबा उत्तर चित्र को बाछिबा अर्थात आमको बाम पाखरे प्रश्न चित्र दि जाइछि एवं डाहाण पाखरे उत्तर चित्र 4 दि जाइछि। प्रश्न चित्र सहित उत्तर चित्र जेउटी समान अटे ताकु आमे खोजिबा तबे 5 प्रश्न जदि देखिबा तबे दिया जाइथिबा उत्तर गुडीक मध्यरु सी उत्तरटी प्रश्न चित्र सहित समान अटे तेणु सठिक उत्तरटी हेबो सी। तापर देखिबा 6 नंबर जदि देखिबा 6 प्रश्न चित्र सहित दिया जाइथिबा उत्तर चित्र गुडीक मध्यरु बी ऑप्शन टी एकदम सठिक मिलई जाउची तेणु यह सठिक उत्तर हेबो ठीक से भली भाबरे। 7 प्रश्न देखिबा 7 प्रश्न जदि ठीक भाबरे लक्ष्य करिबा तबे एहार प्रश्न चित्र सहित उत्तर बी चित्रटी एकदम परफेक्ट मैच खाऊ तेणु एठार सठिक उत्तरटी हेबो बी ठीक से ही भाव जदि 8 प्रश्न उपर नजर देवा आम तेज 8 प्रश्नर प्रश्न चित्र सहित उत्तर चित्रर बी चित्रटी एकदम सठिक भाव समान रही तेणु एठार बी चित्रटी समान हेबो। सो एथिस आम कौन कले ना 8 पर्यंत प्रश्न आलोचना कले एबे 9 प्रश्न देखिया 9 प्रश्न कौन को दिखाई इंस्ट्रक्शन प्रथम टे नजर दबा प्रश्न संख्या 9-12 बाम पार्श्वर दिखाई चित्रर एक भाग लुप्त कर तार डाहाण पटे ए बी सी डी क्रम दि जाइवा उत्तर चित्र को भल भाव देखी से एपरी चित्र बाछ जहाँ को न बदल अबिकल भाव रखिले चित्रटी पूरण हो पार अर्थात आमको प्रश्न चित्रर गोटे क्षुद्र अंशटे काढ़ी निया जाइछि एवं उत्तर चित्र रे सही भली भाव 4 ऑप्शन रही सठिक ऑप्शन टी आमे जदि आणिकी
ଏଇ ଭାଙ୍ଗି ଯାଇଥିବା ଖଣ୍ଡରେ ଲଗାଇଦେବା, ତେବେ ଚିତ୍ରଟି ସମ୍ପୂର୍ଣ୍ଣ ଦେଖାଯିବ। ତେବେ 9 ନମ୍ବର ଯଦି ଆମେ ଠିକ୍ ଭାବରେ ଧ୍ୟାନ ଦେବା, ତେବେ 9 ନମ୍ବରର ଡି ଅପସନ୍ ଖଣ୍ଡଟିକୁ ଆମେ ଯଦି ଆଣିକି ଏଇ ପ୍ରଶ୍ନ ଚିତ୍ରରେ ଫାଙ୍କା ରହିଥିବା ସ୍ଥାନରେ ଲଗାଇଦେବା, ତେବେ ଏହା ଏକ ସମ୍ପୂର୍ଣ୍ଣ ଚିତ୍ରରେ ପରିଣତ ହେବ। ସେହିଭଳି ଭାବରେ 10 ନମ୍ବର କଥା ଯଦି ଦେଖିବା, 10 ନମ୍ବରର ଡି ଦେଖୁଛ ପିଲାମାନେ, ଏ ଡି ଅପସନ୍ଟି ଠିକ୍ ଉତ୍ତର ତୁମମାନଙ୍କର ଆସିବ। 11 ନମ୍ବର ତୁମମାନଙ୍କର ଏ ଅପସନ୍ଟି ହେବ ଠିକ୍ ଉତ୍ତର। ଏବଂ 12 ନମ୍ବରରେ ଆସିବ ପିଲାମାନେ ତୁମମାନଙ୍କର ବି ଅପସନ୍ଟି ଏକଦମ୍ ସଠିକ୍ ଆସିବ। ଯଦି ଆମେ ଏ ବି ଅପସନ୍ ଖଣ୍ଡଟିକୁ ଆଣିକି ଏହି ସ୍ଥାନରେ ଯୋଡ଼ିବା, ତେବେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଏବେ ପିଲାମାନେ ଆମେ ଆଲୋଚନା କରିବା ଭାଗ 4 ବା ଚତୁର୍ଥ ଭାଗର ପ୍ରଶ୍ନଗୁଡ଼ିକୁ। ପ୍ରଥମେ ନଜର ପକାଇବା ଯେ କିଭଳି ଭାବରେ ପ୍ରଶ୍ନଗୁଡ଼ିକର କ'ଣ ଇନଷ୍ଟ୍ରକ୍ସନ୍ ରହିଛି। ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶ ଏହା ରହିଛି ଯେ ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ 3ଟି ଚିତ୍ର କ୍ରମ ଅନୁସାରେ ଦିଆଯାଇଛି ଏବଂ ଗୋଟିଏ ଚିତ୍ରର ସ୍ଥାନ ଖାଲି ରହିଛି। ଉତ୍ତର ଚିତ୍ରରୁ ଆମକୁ ଗୋଟିଏ ଏକ ଚିତ୍ର ବାଛି ବାହାର କରିବା ଏବଂ ତାକୁ ବ୍ୟବହାର କରିବା। ଚାଲ ଦେଖିବା, ଆମେ ଯଦି ଧ୍ୟାନ ଦେବା, ତେବେ 13 ନମ୍ବର ପ୍ରଶ୍ନର ଯେଉଁ ପ୍ରଥମ 3ଟି ଚିତ୍ର ରହିଛି ସେମାନଙ୍କର କ୍ରମକୁ ଯଦି ଆମେ ଠିକ୍ ଭାବରେ ନଜର ପକାଇବା, ତେବେ ଉତ୍ତର ଚିତ୍ରର ସି ଅପସନ୍ଟି ଆମର ଏଇ ଖାଲି ସ୍ଥାନରେ ରହିବ। ଓକେ, 13 ନମ୍ବର ପରେ 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନକୁ ଯଦି ଆମେ ଦେଖିବା, 14 ନମ୍ବର ପ୍ରଶ୍ନରେ ଯେଉଁଭଳି ଭାବରେ କ୍ରମ ରହିଛି ଦିଆଯାଇଥିବା 3ଟି ଚିତ୍ରର, ଚତୁର୍ଥ ଚିତ୍ରଟି ତୁମମାନେ ଭାବୁଛ କିଭଳି ଭାବରେ ହେବ। ହଁ, ପିଲାମାନେ ଠିକ୍ ଭାବିଛ, ଚତୁର୍ଥ ଚିତ୍ରଟି ଏଇ ଅପସନ୍ ବି ଆସିବ। ଓକେ, ଏଇ ଅପସନ୍ ବିରେ ଥିବା ଚିତ୍ରଟି ଏଇ ଖାଲି ଥିବା ସ୍ଥାନରେ ରହିବ। ତାପରେ ଆସିବେ ଆମେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନକୁ ଯଦି ଆମେ ବି ଟିକେ ତାଙ୍କର ଯେଉଁ କ୍ରମ ରହିଛି ସେ କ୍ରମକୁ ଆମେ ଯଦି ନଜର ପକାଇବା, ଯେଉଁ ବା ସେମାନେ ଯେଉଁ ପାଟର୍ନରେ ଆରେଞ୍ଜ ହୋଇଛନ୍ତି ସେ ପାଟର୍ନକୁ ଯଦି ଆମେ ଧ୍ୟାନ ଦେବା, ତେବେ 15 ନମ୍ବରର ଦେଖ ପିଲେ ଏଇ ଯେଉଁ ବି ଅପସନ୍ରେ ଯେଉଁ ଚିତ୍ରଟି ରହିଛି ନା, ସେଇ ଚିତ୍ରଟି ହିଁ ତୁମମାନଙ୍କର ଏଇ ଖାଲି ଥିବା ସ୍ଥାନକୁ ଆସିବ। ଓକେ, ତାପରେ ଆମେ ଦେଖିବା 16 ନମ୍ବର। 16 ନମ୍ବର ପ୍ରଶ୍ନକୁ ଆମେ ଯଦି ଧ୍ୟାନ ଦେବା, ତେବେ 16 ନମ୍ବର ପ୍ରଶ୍ନର ଏମାନେ ଯେଉଁ ରହିଛନ୍ତି ପାଟର୍ନରେ, ସେ ପାଟର୍ନ ଅନୁସାରେ ତୁମମାନଙ୍କର ସି ଅପସନ୍ଟି ଠିକ୍ ଆସିବ ଏବଂ ଏହି ସି ଅପସନ୍ରେ ଥିବା ଚିତ୍ରଟି ଏହି ଖାଲି ଥିବା ସ୍ଥାନକୁ ପୂରଣ କରିପାରିବ। ଏବେ ପିଲାମାନେ ଆମେ 5ମ ଭାଗର ପ୍ରଶ୍ନ ଉପରେ ନଜର ପକାଇବା। ପ୍ରଥମେ ଦେଖିବା କ'ଣ ନିର୍ଦ୍ଦେଶ ରହିଛି। ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 2ଟି ଚିତ୍ରରେ 2ଟି ସେଟ୍ରୁ ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି, ସେଥିମଧ୍ୟରୁ ପ୍ରଥମ 2ଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଠିକ୍ ସେହିଭଳି ଭାବରେ ତୃତୀୟ ଓ ଚତୁର୍ଥ ମଧ୍ୟରେ ମଧ୍ୟ ସେହି ପ୍ରକାରର ସମାନତା ରକ୍ଷା କରିବା ପାଇଁ ଆମେ ଉତ୍ତର ଚିତ୍ରରୁ ସଠିକ୍ ଉତ୍ତରଟିକୁ ବାଛି ଏହି ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ରଖିବା। ଯଦି ଆମେ ନଜର ଦେବା, ତେବେ ଏହାକୁ ସାମଞ୍ଜସ୍ୟମୂଳକ ପ୍ରଶ୍ନ ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ପ୍ରଥମ 2ଟି ଚିତ୍ର ମଧ୍ୟରେ ଥିବା ସମ୍ବନ୍ଧକୁ ଲକ୍ଷ୍ୟ କରି ତୃତୀୟ ଏବଂ ଚତୁର୍ଥ ଚିତ୍ରଟିକୁ ଆମେ ବାଛିବା। ତୃତୀୟ ଚିତ୍ରଟି ଦେଇଦେଇଛି ଏବଂ ଚତୁର୍ଥ ଚିତ୍ରଟିକୁ ଆମକୁ ବାଛିବାକୁ ହେବ। 17 ନମ୍ବର ପ୍ରଶ୍ନକୁ ଯଦି ଭଲ ଭାବରେ ଧ୍ୟାନ ଦେବା, ତେବେ ପ୍ରଥମ ଏବଂ ଦ୍ୱିତୀୟର ସମ୍ବନ୍ଧ ସହିତ ତୃତୀୟ ଏବଂ ଚତୁର୍ଥ ସମ୍ବନ୍ଧକୁ ଯଦି ଯୋଗ କରିବାକୁ ଆମେ ଚାହିଁବା, ତେବେ ତୃତୀୟ ଚିତ୍ର ସହିତ ସମ୍ବନ୍ଧ ଥିବା ସଠିକ୍ ତୁମର ଉତ୍ତର ଚିତ୍ରଟି ହେବ ଅପସନ୍ ନମ୍ବର C। ଅପସନ୍ ନମ୍ବର C ରହିଥିବା ତୁମର ଚିତ୍ରଟି ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ଆସିବ। ଓକେ, ତାପରେ ଆସିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଯଦି ପିଲାମାନେ ନଜର ଦେବା, ତେବେ ପ୍ରଥମ 2ଟି ଚିତ୍ର ମଧ୍ୟ ରହିଥିବା ସାମଞ୍ଜସ୍ୟକୁ ଲକ୍ଷ୍ୟ କଲେ ତୃତୀୟ ଚିତ୍ର ସହିତ ସାମଞ୍ଜସ୍ୟ ଆସିବ କେଉଁ ତୁମର ଚିତ୍ରଟି, ଉତ୍ତର ଚିତ୍ର ମଧ୍ୟରୁ ପିଲାମାନେ ବି ଅପସନ୍ରେ ଥିବା ଚିତ୍ରଟି ତୁମମାନଙ୍କର ଏ ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ରହିବ, ଅର୍ଥାତ୍ ସଠିକ୍ ଉତ୍ତର ହେବ। ତାପରେ ଦେଖିବା ଆମେ 19 ନମ୍ବର। ଠିକ୍ ସେହିଭଳି ଭାବରେ 19 ନମ୍ବରକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ତୃତୀୟ ଚିତ୍ର ସହିତ ସମ୍ବନ୍ଧ ଥିବା ସଠିକ୍ ଉତ୍ତର ଚିତ୍ରଟି ହେବ ଅପସନ୍ ନମ୍ବର C ଥିବା ଚିତ୍ର। ଓକେ, ତାପରେ 20 ନମ୍ବର ପ୍ରଶ୍ନର ତୃତୀୟ ଚିତ୍ରରେ ରହିଥିବା
ପ୍ରଶ୍ନଚିତ୍ର ସହିତ ଉତ୍ତରରେ ରହିଥିବା ଚାରୋଟି ଚିତ୍ର ମଧ୍ୟରୁ ଏ ଅପସନ୍ଟି ତୁମମାନଙ୍କର କ'ଣ ଆସିବ, ସମ୍ବନ୍ଧିତ ଆସିବ, ଏକଦମ୍ ପରଫେକ୍ଟ କରେକ୍ଟ ଆସିବ। ତାପରେ ପିଲା ଆମେ ଟିକେ ଦେଖିବା ଏଠି ଷଷ୍ଠ ଭାଗ ପ୍ରଶ୍ନ। ଷଷ୍ଠ ଭାଗ ପ୍ରଶ୍ନରେ ତୁମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କ'ଣ ନା, ପ୍ରଶ୍ନ ସଂଖ୍ୟା 21-24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର, ତ୍ରିଭୁଜ, ବର୍ଗ ବା ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇ ଏହାର ଗୋଟିଏ ଅଂଶକୁ କ'ଣ କରାଯାଇଛି ନା ଡାହାଣ ପଟେ ରଖାଯାଇଛି। ଆମକୁ ସଠିକ୍ ଖଣ୍ଡଟିକୁ ଯୋଡ଼ି ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଆଚ୍ଛା ଦେଖ, 21 ନମ୍ବରକୁ ଆମେ ଯଦି ଲକ୍ଷ୍ୟ କରିବା, 21 ନମ୍ବର ପ୍ରଥମଟି ନିଶ୍ଚିନ୍ତ ଭାବରେ ତୁମର ଗୋଟେ ବର୍ଗଚିତ୍ର ଆସିବ। ସେ ବର୍ଗଚିତ୍ରର ଗୋଟେ ଖଣ୍ଡଟିକୁ ତୁମର କ'ଣ କରାଯାଇଛି ନା କାଟି ଦିଆଯାଇଛି। ଆମେ କେଉଁ ଖଣ୍ଡଟିକୁ ଉପଯୁକ୍ତ, ଉତ୍ତରର କେଉଁ ଖଣ୍ଡଟିକୁ ଆଣିକି ଯୋଡ଼ିଲେ ଏହା ଏକ ସମ୍ପୂର୍ଣ୍ଣ ଚିତ୍ରରେ ପରିଣତ ହେବ, ତେଣୁ ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଅପସନ୍ ନମ୍ବର ସିରେ ଥିବା ଖଣ୍ଡଟିକୁ ଆଣିକି ଆମେ ଯଦି ଯୋଡ଼ିବା ତେବେ ଏହା ଏକ ବର୍ଗଚିତ୍ରରେ ପରିଣତ ହେବ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନରେ ରହିଥିବା ଏହି ଖଣ୍ଡଟିକୁ ଯଦି ସମ୍ପୂର୍ଣ୍ଣ କରିବାକୁ ଚାହିଁବା ତେବେ ଯଦି ଭଲ ଭାବେ ଧ୍ୟାନ ଦେବା ତେବେ ଡି ଅପସନ୍ରେ ଥିବା ଖଣ୍ଡଟିକୁ ଯଦି ଆମେ ଯୋଡ଼ିବା ନିଶ୍ଚିନ୍ତ ଭାବରେ ଏଠାରେ ଆମେ ଏକ ତ୍ରିଭୁଜ ପାଇବା। ଓକେ, ତାପରେ ଆସିଲା 23 ନମ୍ବର। 23 ନମ୍ବର ପିଲାମାନେ ଯଦି ଦେଖିବ ଏହା ଏକ ବୃତ୍ତର ଚିତ୍ର ଅଛି, କିନ୍ତୁ ବୃତ୍ତର କିଛି ଅଂଶ ବା ଅଧା ଅଂଶ ଖଣ୍ଡିଆ ଆକାରରେ ଅଛି ଏବଂ ଆମେ ଏଇ ଚାରୋଟି ଅପସନ୍ ଭିତରୁ 23 ନମ୍ବରର ଏ ବି ଅପସନ୍ର ଯଦି ଖଣ୍ଡଟିକୁ ଆଣି ଯୋଡ଼ିବା ଏହା ଏକ ସମ୍ପୂର୍ଣ୍ଣ ବୃତ୍ତରେ ପରିଣତ ହେବ। ଏବଂ ପରବର୍ତ୍ତୀ ଏବଂ 24 ନମ୍ବର ପ୍ରଶ୍ନରେ ରହିଥିବା ଉତ୍ତରଗୁଡ଼ିକ ମଧ୍ୟରୁ କେଉଁ ଉତ୍ତରଟିକୁ ବାଛିଲେ ଏହା ଏକ ବର୍ଗଚିତ୍ରରେ ପରିଣତ ହେବ, ତେଣୁ 24 ନମ୍ବରର ବି ଅପସନ୍ରେ ଥିବା ଏହି ଖଣ୍ଡଟିକୁ ଯଦି ଆମେ ଯୋଡ଼ିବା ନିଶ୍ଚିନ୍ତ ଭାବରେ ଆମେ ଏକ ବର୍ଗଚିତ୍ର ପାଇପାରିବା। ଓକେ, ତାପରେ ପିଲାମାନେ ଆସିଲା ତୁମମାନଙ୍କର ସପ୍ତମ ଭାଗ ପ୍ରଶ୍ନ। ଏହି ଭାଗ ପ୍ରଶ୍ନରେ ତୁମର ମିରର୍ ଇମେଜ୍ କାଢ଼ିବା ପାଇଁ ପଡ଼ିବ, ଅର୍ଥାତ୍ ଏକ ଚିତ୍ର ଏଠାରେ ଦିଆଯାଇଛି ପ୍ରଶ୍ନଚିତ୍ର, ସେ ପ୍ରଶ୍ନଚିତ୍ରଟିକୁ ଆମେ ମିରର୍ରେ ଦେଖିଲେ ସେଆ କିଭଳି ଭାବରେ ତା'ର ପ୍ରତିବିମ୍ବଟି ଆମକୁ ଦେଖାଯିବ, ସେ ପ୍ରତିବିମ୍ବର ଚିତ୍ରଟିକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଓକେ, ସବୁବେଳେ ମନେ ରଖିଥିବ ପିଲାମାନେ, ପ୍ରଶ୍ନଚିତ୍ର ଏବଂ ପ୍ରତିବିମ୍ବ ଚିତ୍ର ପରସ୍ପରର ବିପରୀତ ଦିଗରେ ରହିଥାନ୍ତି। ଓକେ, 25 ନମ୍ବର ପ୍ରଶ୍ନର ଯଦି ଏଠି ଲେଖାହେଇଛି ଇଙ୍କ, ଇଙ୍କର ଯଦି ଆମେ ପ୍ରତିବିମ୍ବ ଚିତ୍ରଟିକୁ ବାଛିବା ତେବେ ନିଶ୍ଚିନ୍ତ ଭାବରେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଓକେ, ତାପରେ ପିଲାମାନେ ଆସିଲା 26 ନମ୍ବର। 26 ନମ୍ବର ଦିଆଯାଇଥିବା ଚିତ୍ରର ପ୍ରତିବିମ୍ବ ଚିତ୍ରଟି ହେଉଛି ତୁମମାନଙ୍କର କେଉଁଟି, ଅପସନ୍ ନମ୍ବର ସି ହେଉଛି ଏହାର ପ୍ରତିବିମ୍ବ ଚିତ୍ର। ତାପରେ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନର ଯଦି ଦେଖିବା ଆମେ ପ୍ରତିବିମ୍ବ ଚିତ୍ର କଥା, ତେବେ 27 ନମ୍ବରର ପ୍ରତିବିମ୍ବ ଚିତ୍ରଟି ହେବ ଅପସନ୍ ନମ୍ବର ଏ। ଓକେ, ତାପରେ ଆସିଲା ତୁମମାନଙ୍କର 28 ନମ୍ବର। 28 ନମ୍ବରର ପିଲାମାନେ ଦିଆଯାଇଥିବା ପ୍ରଶ୍ନଚିତ୍ରର ଯଦି ପ୍ରତିବିମ୍ବ ଚିତ୍ରଟିକୁ ଆମେ ଦେଖିବା ତେବେ ଏହାର ପ୍ରତିବିମ୍ବର ସଠିକ୍ ଚିତ୍ରଟି ହେବ ଅପସନ୍ ନମ୍ବର ଡି। ପିଲାମାନେ ଏବେ ଆମେ ଦେଖିବା ଅଷ୍ଟମ ଭାଗର ପ୍ରଶ୍ନଗୁଡ଼ିକ କ'ଣ ରହିଛି। ଯଦି ଅଷ୍ଟମ ଭାଗର ପ୍ରଶ୍ନର ନିର୍ଦ୍ଦେଶ ଉପରେ ଧ୍ୟାନ ଦେବା ତେବେ ନିର୍ଦ୍ଦେଶରେ ଏହା କୁହାଯାଇଛି ଯେ ତୁମମାନଙ୍କୁ ଗୋଟେ କାଗଜ ଦିଆଯାଇଛି, ସେ କାଗଜକୁ ଭାଙ୍ଗ କରି କଟିଂ କରାହେଲା। ସେ କଟିଂ ପରେ ଯେତେବେଳେ ସେ କାଗଜଟିକୁ ଆମେ ପୁନର୍ବାର ତା'ର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ତେବେ କାଗଜଟିକୁ ବା ଚିତ୍ରଟିକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ର ସହିତ କେଉଁଟି ସହିତ ସମାନ ହେବ। ତେବେ ଏବେ ଆମେ ଯଦି 29 ନମ୍ବର ପ୍ରଶ୍ନକୁ ଧ୍ୟାନ ଦେବା ବା ଯେଉଁଭଳି ଭାବରେ ସେଗୁଡ଼ିକୁ କାଗଜଗୁଡ଼ିକୁ ମୋଡ଼ି ଦିଆଯାଇଛି ଏବଂ କଟିଂ କରାଯାଇଛି ତାକୁ ଯଦି ଆମେ ଖୋଲିଦେବା ତେବେ ସେ ଏହା କିଭଳି ଭାବରେ ଦୃଶ୍ୟମାନ ହେବ, ତେବେ 29 ନମ୍ବରର ସି ଅପସନ୍ ଭଳି ନିଶ୍ଚିନ୍ତ ଭାବରେ ଏହା ଦୃଶ୍ୟମାନ ହେବ। ତାପରେ 30 ନମ୍ବର ଦେଖିବା। 30 ନମ୍ବରକୁ ଯଦି ଆମେ ନଜର ଦେବା ତେବେ କଟିଂ ହୋଇଥିବା କାଗଜଟିକୁ ଆମେ ଯଦି ଖୋଲିଦେବା ତେବେ ଏହା ପୁନର୍ବାର ଆମକୁ ଏ ଅପସନ୍ରେ ରହିଥିବା ଚିତ୍ର ଭଳି ଦୃଶ୍ୟମାନ ହେବ। ଏବଂ 31 ନମ୍ବର ଆସିଲା। 31 ନମ୍ବର ଯଦି ଆମେ ଦେଖିବା ତା'ର କାଗଜ ଭଙ୍ଗା ଶୈଳୀକୁ ଏବଂ ଏହାକୁ ଯଦି ଆମେ ପୁନର୍ବାର ଖୋଲିଦେବା ତେବେ ଆମେ ଯଦି ଲକ୍ଷ୍ୟ ପକାଇବା ତେବେ ଏ ଅପସନ୍ ନମ୍ବର ଡିରେ ରହିଥିବା ଚିତ୍ର ଭଳି ଏହା ଦୃଶ୍ୟମାନ ହୋଇବ।
ଏବଂ 32 ନମ୍ବର ପ୍ରଶ୍ନରେ ଥିବା କାଗଜ ଭଙ୍ଗା ଶୈଳୀକୁ ଯଦି ଆମେ ଲକ୍ଷ୍ୟ ପକାଇବା ତେବେ ଏହା ଅପସନ୍ ନମ୍ବର ବି ଭଳି ଦୃଶ୍ୟମାନ ହେବ। ତ ଏବେ ଆମେ ଯିବା ନବମ ସେକ୍ସନକୁ ବା ଭାଗ ନବମକୁ, ଯେଉଁଥିରେ କି ତୁମମାନଙ୍କର ପ୍ରଥମେ ଇନଷ୍ଟ୍ରକ୍ସନ୍ ଏହା ରହିଛି ଯେ ବାମ ପାର୍ଶ୍ୱରେ ତୁମମାନଙ୍କୁ କେତେଗୁଡ଼ିଏ ଖଣ୍ଡ ଦିଆଯାଇଛି ବା ଖଣ୍ଡାଂଶ, ବିଭିନ୍ନ ଖଣ୍ଡ ଦିଆଯାଇଛି। ସେ ଖଣ୍ଡ ଗୁଡ଼ିକୁ ଯୋଡ଼ି ଆମେ ଉତ୍ତର ଚିତ୍ରରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ତିଆରି କରିପାରିବା। ଓକେ, ଯେମିତିକି ପ୍ରଥମଟି ଆମେ ନଜର ପକାଇବା, ଏଠାରେ ଦିଆଯାଇଥିବା 33 ନମ୍ବରରେ ପ୍ରଶ୍ନଚିତ୍ରରେ ଦିଆଯାଇଥିବା ଖଣ୍ଡ ଗୁଡ଼ିକୁ ଆମେ ଯଦି ଯୋଡ଼ିବା ତେବେ ଆମେ ଉତ୍ତର ଚିତ୍ରର ବି ଅପସନରେ ଥିବା ଚିତ୍ରଟିକୁ ଆମେ ତିଆରି କରିପାରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର। 34 ନମ୍ବରର ଦିଆଯାଇଥିବା ଖଣ୍ଡ ଗୁଡ଼ିକୁ ଆମେ ଯଦି ଯୋଡ଼ିବା ତେବେ ଆମେ ପିଲାମାନେ ଆମେ ଅପସନ୍ ନମ୍ବର ଡିରେ ଥିବା ଖଣ୍ଡ ଗୁଡ଼ିକୁ ଯୋଡ଼ି ଆମେ ଅପସନ୍ ନମ୍ବର ଡିରେ ଥିବା ଚିତ୍ରଟିକୁ ପାଇପାରିବା। ଏବଂ 35 ନମ୍ବର ଯଦି ଆମେ ଦେଖିବା, 35 ନମ୍ବରର ବି ଅପସନ୍ଟିକୁ ଆମେ ପାଇପାରିବା ଏଇ ଖଣ୍ଡ ଗୁଡ଼ିକୁ ଯୋଡ଼ି। ଓକେ, ଏବଂ 36 ନମ୍ବରରେ ରହିଥିବା ବାମ ପାର୍ଶ୍ୱରେ 2ଟି ତ୍ରିଭୁଜ ରହିଛି ଏବଂ 2ଟି ଆମକୁ ଦେଇଛି ଛୋଟ ଛୋଟ ଆୟତ ଚିତ୍ର। ସେ ଆୟତ ଚିତ୍ର ଗୁଡ଼ିକୁ ଆମେ ଯୋଡ଼ି କ'ଣ କରିପାରିବା ନା, ଦେଖ ପିଲେ, ଆମେ ବି ଅପସନରେ ଥିବା ଚିତ୍ରଟିକୁ ପାଇପାରିବା। ଏବେ ଶେଷ ଦେଖିବା, ଯାହାକି 10ମ ଭାଗର ପ୍ରଶ୍ନ ରହିଛି। ପ୍ରଶ୍ନଟି ଦିଆଯାଇଛି କ'ଣ ନା, ପ୍ରଶ୍ନ ସଂଖ୍ୟା 37ରୁ 40, ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର, ତା'ର ଉତ୍ତର ପ୍ରଦାନ କରି 4ଟି ଚିତ୍ର ରଖାଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି ତାକୁ ଭଲ ଭାବରେ ଖୋଜି ବାହାର କର। ଅର୍ଥାତ୍ ଯଦି ସାଧାରଣ ଭାଷାରେ ବୁଝିବା ଯେ ପ୍ରଶ୍ନ ଚିତ୍ରରେ ଦିଆଯାଇଥିବା ଚିତ୍ରଟି ଉତ୍ତର ଚିତ୍ରରେ ଦିଆଯାଇଥିବା 4ଟି ଚିତ୍ରର ମଧ୍ୟରେ କେଉଁଠି ନା କେଉଁଠି ଲୁଚିକି ରହିଛି, ତେଣୁ ଆମେ ତାକୁ ଖୋଜିକି ବାହାର କରିବା। 37 ନମ୍ବର ପିଲାମାନେ ଆମେ ଲକ୍ଷ୍ୟ କରିବା, ତେବେ 4ଟି ଯାକ ଉତ୍ତର ଚିତ୍ର ଯଦି ଭଲ ଭାବେ ଆମେ ନିରୀକ୍ଷଣ କରିବା ତେବେ ପ୍ରଶ୍ନ ଚିତ୍ରଟି କେଉଁଠୁ ପାଇପାରିବା, ଏ ବି ଅପସନ୍। ଦେଖ ପିଲେ, 37 ନମ୍ବରର ଯେଉଁ ବି ଅପସନରେ ଯେଉଁ ଚିତ୍ରଟି ରହିଛି ସେଇଠୁ ଆମେ କ'ଣ କରିପାରିବା ନା, ଏଇ ପ୍ରଶ୍ନ ଚିତ୍ରଟି ପାଇପାରିବା। ଓକେ, ଠିକ୍ ସେଭଳି ଭାବରେ 38 ନମ୍ବରର ମଧ୍ୟ ସେଇ ବି ଅପସନ୍ ଚିତ୍ରରୁ ଆମେ ଏଇ ପ୍ରଶ୍ନ ଚିତ୍ରଟି ଖୋଜି ବାହାର କରିପାରିବା। ଏବଂ 39 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, 39 ନମ୍ବର ପ୍ରଶ୍ନ ଚିତ୍ରରେ ଦିଆଯାଇଥିବା ଚିତ୍ରଟିକୁ ଆମେ ଉତ୍ତର ଚିତ୍ର ଗୁଡ଼ିକ ମଧ୍ୟରୁ ଏ ଡି ଅପସନରେ ଥିବା ଚିତ୍ରଟିରୁ ପାଇପାରିବା। ଏବଂ ଶେଷରେ 40 ନମ୍ବରରେ ଦିଆଯାଇଥିବା ପ୍ରଶ୍ନ ଚିତ୍ରଟିକୁ ଆମେ ମଧ୍ୟ ସେ ଡି ଅପସନରେ ଥିବା ଚିତ୍ରରୁ ଖୋଜି ବାହାର କରିପାରିବା।